ନମସ୍କାର। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଶୁଭକାମନା ସହିତ ମୁଁ ଏ ଭିଡ଼ିଓଟି ଆରମ୍ଭ କରୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାକୁ ଲାଇକ୍ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ ମୁଁ ଭଲ କହୁଛି କି ମୋ ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି। ଆଜି ମୁଁ କହୁଛି, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଏତେ ବଡ଼ ପବିତ୍ର ଦିନରେ ମୁଁ କିଛି କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଆପଣମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ବଳଭଦ୍ରଙ୍କର ଜନ୍ମଦିନ ଉପଲକ୍ଷେ ଏହି ରାକ୍ଷୀ ପୂର୍ଣ୍ଣିମାଟି ପାଳନ କରାଯାଏ। ବଳଭଦ୍ରଙ୍କର ଜନ୍ମଦିନ, ତାପରେ ହେଉଛି ଯେଉଁମାନଙ୍କ ଘରେ ଗାଈ ଗୋରୁ ଅଛନ୍ତି ସେମାନଙ୍କର ଆଜି ବହୁତ ବଡ଼ ପର୍ବଟିଏ। କାରଣ ଗାଈ ଗୋରୁଙ୍କୁ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇ ଦିଅନ୍ତି, ତାଙ୍କୁ ବନ୍ଦାପନା କରନ୍ତି, ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ପିଠା କଦଳୀ ମିଠା ଭୋଗ ଦିଆ ହୁଏ, ଆଉ ଗାଈଙ୍କି ଖୋଇ ଦିଅନ୍ତି। ତାପରେ ହେଉଛି ଘରେ ସମସ୍ତଙ୍କ ଘରେ ଠାକୁର ଅଛନ୍ତି, ଠାକୁରଙ୍କ ଘରେ ପୂଜା ପାଠ ହୁଏ। ସବୁ ଠାକୁରଙ୍କୁ ଆଜି ରାକ୍ଷୀ ଅର୍ପଣ କରାଯାଏ। ତାପରେ ଯେଉଁମାନଙ୍କ ଘରେ ଭାଇ ଭଉଣୀ ଅଛନ୍ତି, ଆଉ ସେମାନେ ଆଜି ତାଙ୍କ ପାଇଁ ବି ବହୁତ ବଡ଼ ପର୍ବ। ଭାଇ ଭଉଣୀଙ୍କ ପାଇଁ ଏଇ ଦିନଟି ବହୁତ ଭଲ ପାଇବା, ସ୍ନେହ, ଆଶିଷର ପର୍ବ। ସେମାନେ ଭଉଣୀମାନେ ଯେତେ ଦୂରରେ ବି ଥିଲେ ଆଜି ଭାଇ ପାଖକୁ ଆସନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଯଦି ବି ନ ଆସିପାରନ୍ତି ତାହେଲେ ରାକ୍ଷୀ, ଆଜିକାଲି ଦୁନିଆରେ ତ ବହୁତ ସୁବିଧା ହେଲାଣି, ସେଥିପାଇଁ ରାକ୍ଷୀ ନହେଲେ ପଠାନ୍ତି। କିନ୍ତୁ ଏଇ ଦିନଟି ଭଉଣୀ ଭାଇମାନଙ୍କର ଏତେ ସ୍ନେହ ଭଲ ପାଇବା ସମ୍ପର୍କ, କାରଣ ଯେତେ ବି ସେ ଝଗଡ଼ା ଝାଣ୍ଟି ହେଇଥାନ୍ତୁ ନା କାହିଁକି, ଏଇ ଦିନରେ ତାଙ୍କର ବହୁତ ଖୁସିର ଦିନ। କାରଣ ସିଏ ଭାଇ ପାଇଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ତାଙ୍କ ଭାଇ କେମିତି ଭଲରେ ରହିବ, ସବୁବେଳେ ତା ଦେହ ପା ଭଲ ଥିବ, ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଆଉ ଏଇ ଦିନରେ ଭଉଣୀ ଭାଇଙ୍କ ସମ୍ପର୍କ ଏତେ ଯେ ନିବିଡ଼, ତାହା ମୁଁ କଥାରେ ବି କହିପାରିବିନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଆପଣମାନେ ତାକୁ ଦେଖନ୍ତୁ। ଆଉ ଯଦି ବି ଖରାପ କିଛି ବି ମୁଁ କହୁଛି, ମୋ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ଯଦି କିଛି ବି ଭିଡ଼ିଓରେ ଖରାପ କଥା କହିଥିବି ମୋତେ କ୍ଷମା କରିଦେବ। ଆଉ ଆହୁରି ବି ବହୁତ କଥା ଅଛି, ମୁଁ କହିଲେ ବି ସରିବନି, ତାହେଲେ ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ଆପଣମାନେ ଲଙ୍ଗ୍ ଦେଖୁନାହାନ୍ତି। ଆଉ ଏତିକି କହି ନମସ୍କାର ସହିତ ମୋ ଭିଡ଼ିଓଟି ବନ୍ଦ କରୁଛି।